ପୂର୍ବରୁ ଆମେ ସାଇବର ଅପରାଧ ସମ୍ପର୍କିତ ବିଭିନ୍ନ ନିର୍ଦ୍ଦେଶାବଳୀକୁ ଆଲୋଚନା କରିଥିଲେ। ଆଜି ଆଉ କିଛି ନିର୍ଦ୍ଦେଶାବଳୀକୁ ଆମେ ଆଲୋଚନା କରିବା। ଯେମିତି ଅନଲାଇନ୍ ସପିଂ ଯେତେବେଳେ ଆମେ କରୁଛୁ, ସେତେବେଳେ ଅନଲାଇନ୍ ବ୍ୟାଙ୍କିଂ, ସପିଂ ଇତ୍ୟାଦି କରିବା ପାଇଁ ସର୍ବସାଧାରଣ କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ ଏବଂ ଅନଲାଇନ୍ରେ ବିଶ୍ୱସ୍ତ ସାଇଟ୍ରୁ ଜିନିଷ କିଣନ୍ତୁ। ମନେ ରଖନ୍ତୁ, ଅନଲାଇନ୍ ସପିଂ ସାଇଟ୍ ସାଧାରଣତଃ କୌଣସି ପୁରସ୍କାର ପ୍ରଦାନ କରେ ନାହିଁ। ପ୍ରାଇଜ୍ ଏବଂ ଲକି ଡ୍ର ପାଇବା ପାଇଁ ଅନଲାଇନ୍ ୱେବସାଇଟ୍ରେ ପଇସା ପଇଠ କରନ୍ତୁ ନାହିଁ। ସେମିତି ସାଇବର ଅପରାଧରୁ ପିଲାମାନଙ୍କର ସୁରକ୍ଷାକୁ ଆମେ କିପରି ନିଶ୍ଚିତ କରିବା? ଆମେ ଦେଖିବା ଯେ ପିଲାମାନଙ୍କର ଯେଉଁ ଅନଲାଇନ୍ କାର୍ଯ୍ୟକଳାପ ରହୁଛି, ତା ଉପରେ ନଜର ରଖିବା ପାଇଁ ପଡ଼ିବ। ସୋସିଆଲ ମିଡ଼ିଆରେ ପିଲାମାନଙ୍କର କାର୍ଯ୍ୟକଳାପକୁ ନଜର ରଖିବା ପାଇଁ ପଡ଼ିବ। ଅଜାଣତରେ ଅନଲାଇନ୍ ଖେଳ ଖେଳିବାକୁ ଦିଅନ୍ତୁ ନାହିଁ। ପିଲାମାନଙ୍କୁ କୌଣସି ଖେଳ ଆପ୍ରେ ଆପଣଙ୍କର ପେମେଣ୍ଟର ଡିଟେଲ୍ ସେଭ୍ କରନ୍ତୁ ନାହିଁ। ଅଡଲ୍ଟ ନ ହେବା ପର୍ଯ୍ୟନ୍ତ ଏଟିଏମ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ପିଲାମାନଙ୍କୁ ଦିଅନ୍ତୁ ନାହିଁ। ମୋବାଇଲ, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆରେ ଆପଣଙ୍କର ପିଲା କିପରି ବିତାଉଛି, ସେ ସମୟ ଉପରେ ଆପଣ ନଜର ରଖନ୍ତୁ। ସେଇଭଳି ଯେତେବେଳେ ଆମେ କ୍ରୟ ବିକ୍ରୟ କରୁଛେ, ସେତେବେଳେ ମଧ୍ୟ କୌଣସି ଆପ୍କୁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଅବିଶ୍ୱାସ ମୂଲ୍ୟର ଉତ୍ପାଦକୁ ଦେଖିକିରି ତାକୁ ଲୋଭ କରନ୍ତୁ ନାହିଁ। ଜିନିଷ କିଣା ବିକା ପୂର୍ବରୁ ଅପରପକ୍ଷ ସହିତ ଭଲ ଭାବରେ କଥାବାର୍ତ୍ତା ହୁଅନ୍ତୁ। ବିକ୍ରେତାଙ୍କ ଠାରୁ ଜିନିଷ ପାଇବା ପରେ ତାକୁ ପଇସା ପଇଠ ଦିଅନ୍ତୁ। ନିଜ ଏରିଆ ବାହାରୁ କୌଣସି ଜିନିଷକୁ କିଣନ୍ତୁ ନାହିଁ। ଅଥରାଇଜ୍ଡ ଡିଲରଙ୍କ ଠାରୁ ସିମ୍ କିଣିବା। ସାବଧାନ ରହିବା, ଯେପରି ଆମର ଡକୁମେଣ୍ଟ ସାଇବର କ୍ରିମିନାଲଙ୍କ ହାତରେ ନ ପଡ଼େ। ଆପଣଙ୍କ ମୋବାଇଲରେ ଆସୁଥିବା ନେଟୱାର୍କ ଉପରେ ମଧ୍ୟ ନଜର ରଖନ୍ତୁ। ନେଟୱାର୍କ ଯଦି ଆସୁନି, ତାହେଲେ ସେ ସିମ୍କୁ ତୁରନ୍ତ ବ୍ଲକ୍ କରନ୍ତୁ। ସେଇଭଳି ଆମେ ଯେତେବେଳେ ବିଭିନ୍ନ ମୋବାଇଲ ଟାୱାର ବସାଇବା ପାଇଁ ଜମି ମାଲିକମାନେ ଆମେ କଥାବାର୍ତ୍ତା କରୁଛୁ, ସେ ସମୟରେ ଯେଉଁ ଠକେଇ ହୋଇଥାଏ, ମୋବାଇଲ ସେବା ପ୍ରଦାନକାରୀ ମାନେ ବ୍ୟକ୍ତିଗତ ଜମିରେ ଟାୱାର ସ୍ଥାପନ ପାଇଁ କଦାପି ଫୋନ୍ କରନ୍ତି ନାହିଁ। କୌଣସି ଅନଲାଇନ୍ ଖବରକାଗଜ ବିଜ୍ଞାପନ କିମ୍ବା ଏସ୍ଏମ୍ଏସ୍ ପାଇବା ପରେ କାହାକୁ କଲ୍ କରନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ଜମିରେ ଟାୱାର ସ୍ଥାପନ କରିବାକୁ କାହାକୁ ଟଙ୍କା ମଧ୍ୟ ଆପଣ ପେମେଣ୍ଟ ଦିଅନ୍ତୁ ନାହିଁ। ସେଇଭଳି ଚାକିରି କ୍ଷେତ୍ରରେ ଯେଉଁ ଠକେଇ ହେଉଛି, ଅନଲାଇନ୍ ଚାକିରି ପାଇଁ କେବେ ଟଙ୍କା ପଇଠ କରନ୍ତୁ ନାହିଁ। ସୋସିଆଲ ନେଟୱାର୍କିଂ ସାଇଟ୍ ମାଧ୍ୟମରେ ପ୍ରାପ୍ତ କୌଣସି ଲାଭଜନକ ପାର୍ଟ ଟାଇମ୍ ଚାକିରି ଅଫର ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କୁ ଅଧିକ ଆୟର ଲୋଭ ଦେଖାଉଥିବା ଅଜ୍ଞାତ ବ୍ୟକ୍ତିଙ୍କ ପରାମର୍ଶରେ କେବେ ଟଙ୍କା ଜମା କରନ୍ତୁ ନାହିଁ ଏବଂ କ୍ରିପ୍ଟୋ ମୁଦ୍ରାରେ ଅଜ୍ଞାତ ବ୍ୟକ୍ତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଟଙ୍କା ଇନଭେଷ୍ଟ ମଧ୍ୟ କରନ୍ତୁ ନାହିଁ। ବେଳେବେଳେ ଆମେ ଲୋନ୍ ପାଇବା ପାଇଁ ଆଗ୍ରହ ରହୁଛି ଏବଂ ଲୋନ୍ କ୍ଷେତ୍ରରେ ମଧ୍ୟ ଠକେଇ ହୋଇଥାଏ। ଯେମିତି ସହଜ ଋଣ ପାଇବା ପାଇଁ ଆପଣ ଡାଉନଲୋଡ଼୍ କରନ୍ତୁ ନାହିଁ। ଋଣ ପାଇବା ପାଇଁ ବ୍ୟାଙ୍କ ପରିଦର୍ଶନ କରନ୍ତୁ। ଯଦି ଠକ ଆପଣଙ୍କ ନିକଟସ୍ଥ ଏବଂ ପ୍ରିୟଜନ ନିକଟକୁ ନଗ୍ନ ଫଟୋଗ୍ରାଫ ପଠାଉଛି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ତାହା ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଫାନ୍ଦରେ ପକାଇବାର ଗୋଟେ ପ୍ରକାର ବାଟ। ଅନଲାଇନ୍ ଋଣ ଆପ୍ରେ ଅତ୍ୟଧିକ ସୁଧ ପରିଶୋଧ କେବେ କରନ୍ତୁ ନାହିଁ। ସେଇଭଳି ମାଟ୍ରିମୋନିଆଲ ଯେଉଁ ବାହାଘର ରହୁଛି, ଅନଲାଇନରେ ଡାଟା ଦେଖିକିରି ଏବଂ ବିଭିନ୍ନ ପ୍ରକାର ଉପହାର ଦେବା ନେବା ମଧ୍ୟ କାରବାର ରହୁଛି, ସେଥିରେ ମଧ୍ୟ ସତର୍କତା ରହିବାର ଆବଶ୍ୟକତା ରହିଛି। ଯେମିତି ସର୍ବଦା ଏକାଧିକ ଉପାୟରେ ବର ଏବଂ କନ୍ୟାର ପୃଷ୍ଠଭୂମି ଯାଞ୍ଚ କରନ୍ତୁ, ଯଥେଷ୍ଟ ପ୍ରଶ୍ନ ପଚାରନ୍ତୁ, ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁ ନାହିଁ। ଯେତେବେଳେ ଆପଣ ଅନଲାଇନ୍ କିମ୍ବା ମାଟ୍ରିମୋନି କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ବନ୍ଧୁତା କରୁଛନ୍ତି, ତାଙ୍କର ପ୍ରକୃତ ପରିଚୟ ନିଜେ ଭିଡ଼ିଓ କଲ୍ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ପରଖିବା ପୂର୍ବରୁ ବିଶ୍ୱାସ କରନ୍ତୁ ନାହିଁ। ଏନ୍ଆର୍ଆଇ ପ୍ରୋଫାଇଲ୍ ସହିତ କାରବାର କରିବା ସମୟରେ ସତର୍କ ରୁହନ୍ତୁ। ଏପରିକି କେତେକ କ୍ଷେତ୍ରରେ ଆପଣଙ୍କୁ ଭେଟିବା ପାଇଁ ଭାରତ ଗସ୍ତ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏହା ଏକ ଚାଲ ହୋଇପାରେ। ଆପଣଙ୍କୁ କୋରିଅର ମାଧ୍ୟମରେ ଉପହାର କିମ୍ବା ଟଙ୍କା କିମ୍ବା ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କରିବା ପାଇଁ ଆଗ୍ରହ କରନ୍ତି। ଏହାପରେ ଆପଣ କଲ୍ ପାଇପାରନ୍ତି ଯେ ଏହା ବିମାନ ବନ୍ଦରରେ କଷ୍ଟମ କ୍ଲିୟରାନ୍ସ ପାଇଁ ଅଟକି ରହିଛି। ଉପହାର ଗ୍ରହଣ କରିବା ପାଇଁ କଷ୍ଟମ କ୍ଲିୟରାନ୍ସ କିମ୍ବା ଚାର୍ଜ ଭାବରେ କଦାପି ଟଙ୍କା ପଇଠ କରନ୍ତୁ ନାହିଁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାଇବର ଅପରାଧ ସମ୍ପର୍କିତ ଘଟଣା ପାଇଁ ସାଇବର କ୍ରାଇମ୍ ୟୁନିଟ୍ କିମ୍ବା ସିଆଇଡି କିମ୍ବା କ୍ରାଇମ୍ ବ୍ରାଞ୍ଚକୁ ଯୋଗାଯୋଗ କରନ୍ତୁ। ସାଇବର ଅପରାଧର ସହାୟତା ନମ୍ବର ହେଉଛି 1930। ଧନ୍ୟବାଦ।